ମାଲକାନଗିରି ବ୍ଲକ ଅଧୀନସ୍ଥ ଏମ୍ଭି ଷୋହଳ ପ୍ରାଥମିକ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷୟତ୍ରୀଙ୍କୁ ହଟାଇବାକୁ ଦାବି ନେଇ ବିଦ୍ୟାଳୟକୁ ତାଲା ପକାଇଲେ ଗ୍ରାମବାସୀ। ପୂର୍ବରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ଦେଇଥିଲେ ଏମ୍ଭି ଷୋହଳର ଗ୍ରାମର ଗ୍ରାମବାସୀ। ତେବେ ସୂଚନା ଅନୁସାରେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀ ସାଧନା ମଣ୍ଡଳ ଦୀର୍ଘ 14 ବର୍ଷ ଧରି ଏହି ବିଦ୍ୟାଳୟରେ ରହିଥିବା ବେଳେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନଥିବା ଗ୍ରାମବାସୀ କହିଛନ୍ତି। ବିଦ୍ୟାଳୟ ପରିଚାଳନା ପାଇଁ ହେଉଥିବା କମିଟିର ସଭାପତିଙ୍କର ସାଧା କାଗଜରେ ଦସ୍ତଖତ ଆଣି ନିଜ ମନମୁଖୀ ହିସାବରେ ବିଦ୍ୟାଳୟର କାର୍ଯ୍ୟ କରୁଛନ୍ତି। ବିଦ୍ୟାଳୟର କୁନି କୁନି ଛାତ୍ରଙ୍କୁ ନଡ଼ିଆ ଗଛରେ ଚଢ଼େଇ ଗଛ ଡାଳ କାଟିବା, ଛାତ ଉପରେ ଥିବା ପାଣି ଟାଙ୍କି ସଫା କରାଇବା ଏବଂ ପାଠ ପଢ଼ାଇବା ସମୟରେ ଗ୍ୟାସ ସିଲିଣ୍ଡର ଆଣିବା କାର୍ଯ୍ୟରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଲଗାଉଛନ୍ତି। ତା ସହିତ ରୋଷେଇ ହୋଇଥିବା ହାଣ୍ଡି ଧୋଇବାକୁ ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରୁଥିବା ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏଥିରୁ ଅନୁମାନ କରାଯାଉଛି କି ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପିଲାମାନେ ପାଠ ନ ପଢ଼ି ଶିକ୍ଷୟତ୍ରୀଙ୍କ ଭୟରେ କାମ କରିବାକୁ ବାଧ୍ୟ ହେଉଛନ୍ତି। ପୂର୍ବରୁ ଶିକ୍ଷୟତ୍ରୀଙ୍କ ବିରୋଧରେ 12/12/2023 ବିଓଙ୍କ ଦ୍ୱାରସ୍ଥ ହୋଇଥିଲା ବେଳେ ପରବର୍ତ୍ତୀ ସମୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କୌଣସି ସମାଧାନ ହୋଇପାରିଲା ନାହିଁ। ତେବେ ଯାହାଫଳରେ ଆଜି ବିଦ୍ୟାଳୟକୁ ଅଭିଭାବକ ଏବଂ ଗ୍ରାମବାସୀମାନେ ତାଲା ପକାଇବାକୁ ବାଧ୍ୟ ହେବା ସହିତ ଆଗାମୀ ଦିନରେ ପ୍ରଧାନ ଶିକ୍ଷୟତ୍ରୀଙ୍କ ବଦଳି ନ ହେବା ଯାଏ ଏପରି ଧାରଣା ଜାରି ରହିବ ବୋଲି କହିଛନ୍ତି। ଯେଉଁ ପ୍ରଧାନ ଶିକ୍ଷୟତ୍ରୀ ଅଛନ୍ତି ସାଧନା ମଣ୍ଡଳ, ତାଙ୍କ ଯେଉଁ କର୍ମର ବ୍ୟବହାର ଦୃଷ୍ଟିକୁ ନେଇକରି ଆମେ ଆଜି ତାଲା ପକାଇଛୁ। ତାଙ୍କେ ବିଗତ 14 ବର୍ଷ ଧରି ଆମ ସ୍କୁଲରେ ପ୍ରଧାନ ଶିକ୍ଷୟତ୍ରୀ ଭାବେ ଅଛନ୍ତି। ଆମେ ତାଙ୍କ ଉପରେ ଗୋଟେ ଭରସା କରି ପିଲାମାନଙ୍କ ଘରରୁ ଛାଡ଼ୁଛୁ, କିନ୍ତୁ ତାଙ୍କେ ଆମ ପିଲାଙ୍କ ସହିତ ଯେଉଁ ଖରାପ ବ୍ୟବହାର ବା ଖରାପ ଯେଉଁ କାମ କରିବା ଉଚିତ ନୁହେଁ ସେ କାମ ମଧ୍ୟ କରାଉଛନ୍ତି। ଯେମିତି ନଡ଼ିଆ ଗଛରେ ଚରେଇକି ଡାଳ କଟାଇବା, ପାଣି ଟାଙ୍କି ସଫା କରାଇବା, ଲେଟ୍ରିନ୍ ସଫା କରାଇବା, ଇଟା ବୁହା କାମ, ଚିପ୍ସି ବୁହା କାମ, ମାସନ କାମ ସବୁ କରାଉଛନ୍ତି ପିଲାଙ୍କୁ। ଆକ୍ଚୁଆଲି ଆମେ ଏସବୁ ଜାଣିନଥିଲୁ, ପରେ ଯେତେବେଳେ ଜାଣିଲୁ ଆମେ ବିଓ ସାର୍ ଏବଂ CRC ସାର୍ଙ୍କୁ ଜଣାଇଲୁ, ତାଙ୍କ ଉପସ୍ଥିତିରେ ତାଙ୍କ ସବୁ ବୟାନ ବି ନେଲୁ ଏବଂ ଆମେ ଲିଖିତ ଆକାରରେ ବିଓ ସାର୍ଙ୍କୁ ଗୋଟେ ଅଭିଯୋଗ ଦେଇଥିଲୁ ଦରଖାସ୍ତ ମାଧ୍ୟମରେ। ବିଓ ସାର୍ DO ସାର୍ଙ୍କୁ ସେ ଦରଖାସ୍ତ ଇଏ କଲେ, ତାପରେ ଆମେ ଗତ 26 ତାରିଖ ଦିନ DO ସାର୍ଙ୍କ ଅଫିସ୍ ବି ଯାଇଥିଲୁ। ସେଠି ଯାଇକି DO ସାର୍ଙ୍କ ସହ କଥା ହେଲୁ, ତାଙ୍କେ ପ୍ରତିଶ୍ରୁତି ଦେଲେ 3-4 ଦିନ ଭିତରେ ସାଧନା ଦିନଙ୍କୁ ବଦଳି କରାଇବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର କିଛି କାର୍ଯ୍ୟ କରିନାହାନ୍ତି, ଯାହାଫଳରେ ଆଜି ଆମେ ବାଧ୍ୟ ହେଇକିରି ଆମେ ସ୍କୁଲରେ ତାଲା ପକାଇଛୁ। ଆମେ ମିଟିଂ ବସିଥିଲୁ ସେତେବେଳେ CRC ସାର୍ ଆଉ ଆମର BO ସାର୍ ଆସିଥିଲା, ଆସି ଆମକୁ ପ୍ରତିଶ୍ରୁତି ଦେଲା ଯେଉଁ ଆମକୁ କମ୍ପ୍ଲେନ୍ ଜଣାଇଲୁ ହେଡ଼୍ ଦିଦିକୁ ବଦଳି କରାଇବା ପାଇଁ, ତାର ବହୁତ କିଛି କମ୍ପ୍ଲେନ୍ ଆସିଲା ଆମ ଦ୍ୱାରା। ତାପରେ ସେ କହିଲା ହଉ ଠିକ୍ ଅଛି ଆମେ ତାକୁ ବଦଳି କରାଇଦେବୁ। ତାପରେ ଆମେ ଏପର୍ଯ୍ୟନ୍ତ କିଛି ତା'ର ସମାଧାନ ବାଟ ପାଇଲୁ ନାହିଁ, ସେଥିପାଇଁ ଆମେ ସ୍କୁଲଟା ଘେରାଉ କରି ତାଲା ପକାଇ ଆମେ ଦାଣ୍ଡର ପିଲାମାନଙ୍କୁ ଧରି ପଶୁ। ଆମର ଦାବି ଏତିକି ଥିବ ଯେତେବେଳେ ଆମ ହେଡ଼୍ ଦିଦିକୁ ବଦଳି ନ ଆସିବ, ନୂଆ ଦିଦି ନୂଆ ଟିଚର୍ ନ ଆସିବେ ଯାଇ ଆମେ ଦାଣ୍ଡର ବସିଥିବୁ ଆଉ ଏମିତି ରାଲି ଆମର ଚାଲିଥିବ।